ଫୋନ୍ ହ୍ୟାକ୍ ହେଇଛି କି ନାହିଁ ଜାଣିବେ କେମିତି? କଫି ପାଇଁ କ୍ୟାମେରାର ଆବିଷ୍କାର ହୋଇଥିଲା। ଟ୍ୟାକ୍ସରୁ ବଞ୍ଚିବା ପାଇଁ ଘର ତିଆରି କରିଥିଲେ ହାୱାରେ। ଫ୍ୟୁଚରରେ ସ୍ମାର୍ଟଫୋନ୍ କେମିତି ହେବ? ଏହିପରି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବେ ଆପଣମାନେ ଆମର ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ୱେବ୍ କ୍ୟାମେରାର ଇନଭେନସନ୍ କଫି ଦେଖିବା ପାଇଁ ହୋଇଥିଲା। କାରଣ କମ୍ପ୍ୟୁଟର ସାଇଣ୍ଟିଷ୍ଟ ମାନେ ଯେତେବେଳେ କଫି ପିଇବାକୁ ହେଉଥିଲା, ସେତେବେଳେ କଫି ହେଇଛି କି ନାହିଁ ଦେଖିବା ପାଇଁ ସେମାନଙ୍କୁ ବାର ବାର ଉଠିବାକୁ ପଡ଼ୁଥିଲା, ଉଠି ଯାଇ ଦେଖିବାକୁ ପଡ଼ୁଥିଲା। ସେଥିପାଇଁ ସେମାନେ ୱେବ୍ କ୍ୟାମେରାର ଇନଭେନସନ୍ କରିଥିଲେ, ଯାହା କଫିକୁ ଦେଖୁଥିଲା। ନମ୍ବର 2, ପ୍ଲେନ୍ର ଆକ୍ସିଡେଣ୍ଟ 80 to 85% ଷ୍ଟାର୍ଟିଂର 3 minutes ବା ଲ୍ୟାଣ୍ଡିଂର 8 ମିନିଟ୍ସ ବେଳେ ହୋଇଥାଏ। ନମ୍ବର 3, ଏହି ପରଫ୍ୟୁମ୍ ଆପଣଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ମଶାରୁ ଦୂର ରଖିପାରିବ। ଭିକ୍ଟୋରିଆ ସିକ୍ରେଟ୍ ସେ ପରଫ୍ୟୁମ୍ ଲଗାଇଲେ ଆପଣ ପାଖରେ ମଶା 2 ଘଣ୍ଟା ପର୍ଯ୍ୟନ୍ତ ଆସିବ ନାହିଁ। ନମ୍ବର 4, ଗୋଟେ ସମୟ ଏମିତି ଥିଲା, ଫୋର୍ଡ଼ ନାମକ କାର୍ କମ୍ପାନୀ ସାରା ଦୁନିଆ ଉପରେ ରାଜ କରୁଥିଲା। କାରଣ 1924 ବେଳେ ମାର୍କେଟରେ ଏତେ କମ୍ପିଟିସନ୍ ନଥିଲା। ଯେଉଁ ଦୁଇରୁ ତିନିଟା କମ୍ପାନୀ ଥିଲେ, ସେଗୁଡ଼ିକ ଏକ ବା ଦୁଇ କାର୍ ମଡ଼େଲ୍ ଥିଲା। ସେତେବେଳେ ଫୋର୍ଡ଼ କମ୍ପାନୀ ପୁରା ସାରା ଦୁନିଆ ଉପରେ ରାଜ କରୁଥିଲା। ନମ୍ବର 5, ଯେତେବେଳେ 17 ସେଞ୍ଚୁରୀରେ ପ୍ରଥମ ଥର ପାଇଁ ଜମି ଉପରେ ଟ୍ୟାକ୍ସ ଲଗାଗଲା, ସେତେବେଳେ ଗୋଟେ ଲୋକ ଘର ତିଆରି ଘରର ଟ୍ୟାକ୍ସରୁ ବଞ୍ଚିବା ପାଇଁ ସେ ବ୍ରିଜ୍ ଉପରେ ହିଁ ନିଜର ଘର ବନାଇ ଦେଇଥିଲେ। ନମ୍ବର 6, ଆପଣ କ'ଣ ଜାଣନ୍ତି, ଏଭରେଜ୍ ଲୋକଙ୍କର ନିଦ ସକାଳ ବେଳା 3:44 ଏଏମ୍ରେ ଭାଙ୍ଗିଯାଏ? କ'ଣ ପାଇଁ? ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଲିଉଡ଼ ଅଭିନେତା ରକ୍ ଜିମ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କ ପାଖରେ 100ଟା ଟିମ୍ ଥାଏ ଯେ ତାଙ୍କର ଯେଉଁଠି ବି ତାଙ୍କର ମୁଭି ସୁଟ୍ ହୁଏ କି ତାଙ୍କେ ଯେଉଁଠି ବି ଯାଆନ୍ତି, ତାଙ୍କର ଟିମ୍ ସେ ଜିମ୍ର ସାମାନ ଗୁଡ଼ାକ ତାଙ୍କ ସହିତ କ୍ୟାରି କରନ୍ତି। ନମ୍ବର 8, ଯେତେବେଳେ ଇଲନ୍ ମସ୍କ ଟ୍ୱିଟରକୁ କିଣିଲେ, ସେ କହିଲେ ଯେ ଭେରିଫାଇଡ଼୍ ଆକାଉଣ୍ଟକୁ 8 ଡଲାର କରିକି ଟଙ୍କା ଚାର୍ଜ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ଗୋଟେ ଫ୍ୟାକ୍ଟ ଜାଣନ୍ତି ନାହିଁ। ଭେରିଫାଇଡ଼୍ ଆକାଉଣ୍ଟ କିଣିବା ପାଇଁ ଟ୍ୱିଟର ପ୍ରଥମେ 15,000 ଡଲାରରେ ଭେରିଫାଇଡ଼୍ ଆକାଉଣ୍ଟକୁ ବିକ୍ରି କରୁଥିଲା। କ'ଣ ଆପଣଙ୍କୁ ଏହା ପୂର୍ବରୁ ଜଣା ଥିଲା? ଜଣା ନଥିଲା ତ କମେଣ୍ଟ କରନ୍ତୁ। ନମ୍ବର 9, ୟୁଏସ୍ଏରେ ପ୍ରତିଦିନ 1700, ଅର୍ଥାତ୍ 1700 ଲୋକ ପ୍ରତିଦିନ ମିଲିନିୟର୍ସ ହୁଅନ୍ତି। କିନ୍ତୁ ଆପଣ ଯଦି ସେହିପରି ମିଲିନିୟର୍ସ ହେବାକୁ ଚାହାନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 10, ଆପଣ ଲୁଡ଼ୋ, ସାପ ସିଢ଼ି ଖେଳିଥିବେ। କିନ୍ତୁ ସାପ ସିଢ଼ି ଗେମ୍ ଇଣ୍ଡିଆରେ ହିଁ ଆବିଷ୍କାର ହୋଇଥିଲା। ଏହାର ଆବିଷ୍କାର ଛୋଟ ପିଲାମାନଙ୍କୁ କର୍ମ ବିଷୟରେ ବୁଝିବା ପାଇଁ ହେଇଥିଲା। କର୍ମ ମାନେ ଆପଣ ଯଦି ଭଲ କର୍ମ କରିବେ, ତ ଆପଣ ନିଶ୍ଚିତ ଭାବେ ଉନ୍ନତି କରିବେ। ଆପଣ ଯଦି କିଛି ଖରାପ କର୍ମ କରିବେ, ତ ଆପଣଙ୍କ ଫଳ ଆପଣଙ୍କୁ ନିଶ୍ଚିତ ପାଇବ। ଯେପରି ସାପ ଖେଳରେ ଆପଣ ସିଢ଼ି ଚଢ଼ି ଚଢ଼ି ଯାଇ ଶେଷରେ ଗୋଟେ ବଡ଼ ସାପ ଦ୍ୱାରା ଆପଣ ମରିଗଲେ, ପୁରା ତଳକୁ ଚାଲି ଆସୁଥିଲେ। ସେ ସେଇ ସେଥିପାଇଁ ବନା ହେଇଥିଲା। ନମ୍ବର 11, ଭାରତରେ ପ୍ରାୟ 4 ମାସ ଗରମ ହୋଇଥାଏ। କିନ୍ତୁ ଏପରି ଗୋଟେ ଜାଗା ଅଛି, ଯେଉଁଠି 42 ବର୍ଷ ଯାଏ ଗରମ ହୁଏ ଏବଂ 42 ବର୍ଷ ଯାଏ ଥଣ୍ଡା ହୁଏ। ସେଇ ଜାଗା ହେଲା ଭାରତ ୟା ପୃଥିବୀ ଭିତରେ କେଉଁଠି ନାହିଁ। ସେ ଜାଗା ହେଲା ୟୁରେନ୍ସ। ୟୁରେନ୍ସ ବୋଲି ଗୋଟେ ଗ୍ରହ। ସେଇ ଗ୍ରହରେ ପ୍ରାୟ 42 ବର୍ଷ ଗରମ ହୁଏ ଏବଂ ସେତିକି ପରିମାଣ ଗରମ, ଅର୍ଥାତ୍ 42 ବର୍ଷ ଥଣ୍ଡା ହୁଏ। ଆପଣ ଏଇ ଜାଗାକୁ, ଗ୍ରହକୁ ଯିବା ପାଇଁ ଇଣ୍ଟରେଷ୍ଟେଡ଼୍ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 12, ଫୋନ୍ ହ୍ୟାକ୍ ହେଇଛି କି ନା ଆପଣ ଜାଣିବେ କେମିତି? ଯଦି ଫୋନ୍ ଚାର୍ଜ କରିବା ପରେ ଫୋନ୍ର ଚାର୍ଜ ଶୀଘ୍ର ସରିଯାଉଛି ଏବଂ ମୋବାଇଲ ଅଧିକ ସମୟ ହିଟ୍ ହେଇଯାଉଛି ଏବଂ ଅନୱାଣ୍ଟେଡ଼୍ ଆପ୍ସ ନିଜେ ନିଜେ ଡାଉନଲୋଡ଼୍ ହେଇଯାଉଛି ଏବଂ ଆପଣ ଯେଉଁମାନେ ଆପ୍ସ ଭଲ ଭାବେ କାମ କରୁନି, ଆପଣ ମୋବାଇଲ ଭଲ ଭାବେ ପରଫର୍ମାନ୍ସ କରୁନି, ତ ଆପଣ ଜାଣିବେ ଆପଣ ଫୋନ୍ ହ୍ୟାକ୍ ହେଇଯାଇଛି। ନମ୍ବର 13, ଆପଣ ଫ୍ୟୁଚରରେ ଫୋନ୍ କେମିତି ହେବ, ଆପଣ ଇମାଜିନ୍ କରନ୍ତୁ। ଫ୍ୟୁଚରରେ ଫୋନ୍ ଏମିତି ହେବ, ଆପଣ ଫ୍ୟୁଚର୍ ଫୋନ୍କୁ ମାଇଣ୍ଡ ଦ୍ୱାରା କଣ୍ଟ୍ରୋଲ୍ କରିପାରିବେ। ଏହା ଉପରେ ଇଲନ୍ ମସ୍କ ଏବଂ ତାଙ୍କ ଟିମ୍ କାମ କରିବା ଆରମ୍ଭ କରିଦେଇଛି ଏବଂ ଏଇ ଫୋନ୍ ଗୁଡ଼ାକ ହାୱାରେ ଚାର୍ଜ ହେବ। ମାନେ ଆପଣଙ୍କୁ କ'ଣ ପାଇଁ କୌଣସି ଏଇ ଫୋନ୍ରେ ଚାର୍ଜ କରିବା ପାଇଁ ପିନ୍ ଲାଗିବନି କି ଚାର୍ଜର ଲାଗିବନି। ଏହା ଅଟୋମେଟିକ୍ ହାୱାରେ କିମ୍ବା ୱାଇଫାଇ ସାହାଯ୍ୟରେ, ହଟସ୍ପଟ୍ ସାହାଯ୍ୟରେ, ଏମିତି କିଛି ପ୍ରୋସେସ୍ରେ ଚାର୍ଜ ହେବ। ଆଉ ଯେ ମୋବାଇଲର ଯେଉଁ କଲର୍ ଥାଏ, ସେ ଗୋଟେ କଲର୍ ନଥିବ, କଲର୍ ଚେଞ୍ଜିଂ ହେଉଥିବ। ଆପଣଙ୍କ ହିସାବରେ ଆପଣ କଲର୍ ଚେଞ୍ଜ କରିପାରିବେ ଏବଂ ଷ୍ଟ୍ରେଚିଂ, ଆପଣ ଫୋନ୍ ଛୋଟ ଥିଲେ ଆପଣ ଷ୍ଟ୍ରେଚ୍ କରିକି ବଡ଼ କରିପାରିବେ। ଏକ୍ଜାମ୍ପଲ୍ ସ୍ୱରୂପ, ଆପଣ ରବର ଯେମିତି ଷ୍ଟ୍ରେଚ୍ କରନ୍ତି, ସେମିତି ଆପଣ ଷ୍ଟ୍ରେଚ୍ କରିକି ମୋବାଇଲକୁ ବଡ଼ କରିକି ଦେଖିପାରିବେ। ଏହିପରି ଆମାଜିଂ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ବିଏଲ୍ ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବଂ ଭଲ ଲାଗିଛି ଯଦି, ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନିଜ ଫ୍ରେଣ୍ଡମାନଙ୍କୁ ଜଣାଇବା ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।